ଅଦିନିଆ ବର୍ଷା ସାଜିଲା ଦାଉ। ବର୍ଷାରେ ନଷ୍ଟ ହୋଇଗଲା ଚାଷୀର ବର୍ଷକର ପରିଶ୍ରମ, ଉଜୁଡ଼ିଗଲା ସୁନାର କ୍ଷେତ। ଏହି ଦୃଶ୍ୟ ହେଉଛି ସମ୍ବଲପୁର ତାଲବ ଗାଁର। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି, ମାତ୍ର ଦୁର୍ଦ୍ଦଶା ଛାଡ଼ୁନି ପିଛା। ସମବାୟ ସମିତିରୁ ଲୋନ୍ ଆଣି ଚାଷୀ ଚାଷ କରିଥିଲା, ପ୍ରଥମେ ୟଶ ଆଉ ଏବେ ଅଦିନିଆ ବର୍ଷା ଚାଷୀ ଉପରେ ସାଜିଛି ଦାଉ। କିଛି ଦିନରେ ଚାଷୀ ଅମଳ କରିଥାନ୍ତା, ମାତ୍ର ଏବେ ସବୁ ଧାନ ଗଜା ହେବାକୁ ବସିଲେଣି, ଉଜୁଡ଼ି ଯାଇଛି ସୁନାର ଫସଲ। ଆଉ ସବୁ ଧାନ ତ ଗଜା ହେଇଛେ, ଲକଡାଉନ୍ ତେ ଲେବର ଆସିନି, ମେସିନ୍ ତ ଯାଉଛେ ଫସି ଯାଉଛେ, ଆଉ ଧାନ ଦାଇ ନାଇଁ ହେବାର। ମେସିନ୍ ବାଲେ ଦେଖେଇଦେଲେ ଭାଗି ଦେଉଛନ୍, କାଁ କରମୁ, ଯାହା ପାରମୁ ସକିଲମୁ, ନିଜ ଦୁଇ ଚାରି ଲୋକ ହେଇକିରି ଘରର ମାଇଛୁଆ ହେଇକିରି। 10 ଦିନ ଆଗରୁ ଅଦିନିଆ ବର୍ଷା ହେଇଥିଲା, କେନାଲ ଲେଟ୍ରେ ବନ୍ଦ ହେଇଥିଲା, ତାପରେ ଫେରି ୟାସ ଆସିଲା, 2 ଦିନ ଧରିକରି ଲଗାଣ ବର୍ଷା ହେଲା, ଯେନ୍ଥିରେ କି ଏତେ କ୍ଷୟକ୍ଷତି ହେଇଛି କହି ନାଇଁ ହୁଏ। ଗାଁରେ ଆମର ପ୍ରାୟ 20 ଭାଗ ଧାନ କଟା ହେଇଥିଲା, ଆଉ ସମସ୍ତଙ୍କର ଜମିରେ ଧାନ ଲଟକି ଗଲାନ, ଆଉ ବହୁତ କ୍ଷୟକ୍ଷତି ହେଇଛି। ଅନ୍ୟପଟେ ଚାଷୀଙ୍କ ଉପରେ ଦାଉ ସାଜିଛି ଟୋକନ। ଧାନ କିଣିବାର ଏହି ଜଟିଳ ପ୍ରକ୍ରିୟା ଭିତରେ ଛନ୍ଦି ହୋଇପଡ଼ିଛି ଚାଷୀ, ଫଳରେ ଖଳାରେ ପଡ଼ି ରହିଛି ସୁନାର ଫସଲ। ବର୍ଷ ତମାମ ପରିଶ୍ରମ କରି ଫଳାଇଥିବା ଫସଲର ବିକ୍ରି କେମିତି ହେବ, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଟୋକନ ସମସ୍ୟା, ଟୋକନ ଦେଖ 12 ଦିନ ରହୁଛି, ଟୋକନ ତାମାନେ ଧାନ କାଟିଲା ବେଳେ ଟୋକନ ନାଇଁ ହେବା, ଟୋକନ ହେଲେ ଧାନ ଦେଇ ନା ପାର ଲୋକ ହଁ, ତାପରେ ଇଆଡ଼େ ପାଣିର ମାଡ଼ ପଡ଼ୁଛି, ଚାଷୀର ମୁଣ୍ଡ ସବୁ କାଲ ଚଡ଼କ ପଡ଼ିଲାନ, ଚାଷୀ ଧାନ ଦେବା କେମିତି କରି। ସେ ଦାବି କରୁଛୁ ଯେ ସରକାର ଅତିଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଗୁରୁତ୍ୱ ଦେଇ ଏ ଯେଉଁ କ୍ଷୟକ୍ଷତି କି ତାର ଆକଳନ କରିକିରି କିଭଳି ଭାବରେ ଚାଷୀ ତାର କ୍ଷତିପୂରଣ ପାଇବେ, ଏବଂ ତତ୍ ସଙ୍ଗେ ସଙ୍ଗେ ଟୋକନ ବୃଦ୍ଧି କରାଯାଉ, ଯେ ଯେଉଁ ବି ଚାଷୀ ଆଜି ଏ କ୍ଷେତରୁ ଧାନକୁ ନେଇ ତାକୁ ଶୁଖାଇ ମାର୍କେଟ ଆଡ଼କୁ ନେବା ପାଇଁ ବହୁତ ସମୟ ଲାଗିବ, ଯଦି ସେତେବେଳେ ଟୋକନ ବ୍ୟବସ୍ଥା ନଥିବ ତାହେଲେ ମାର୍କେଟ ନେବା ନେବାର ବି କିଛି ଆବଶ୍ୟକତା ନାହିଁ। କେବେ ଦୂର ହେବ ଚାଷୀଙ୍କ ସମସ୍ୟା, କେତେବେଳେ ପ୍ରାକୃତିକ ଦୁର୍ବିପାକ ତ ଆଉ କେତେବେଳେ ମଣ୍ଡି ସମସ୍ୟା, ଅନ୍ୟପଟେ ସରକାରଙ୍କ ଅବ୍ୟବସ୍ଥା, ଏହାରି ଭିତରେ ମାଟିରେ ମିଶିଛି ଚାଷୀଙ୍କ ସ୍ୱପ୍ନ। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।